ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା, ପ୍ରଥମ ଅଧ୍ୟାୟ, ତୃତୀୟ ଶ୍ଲୋକ। ପଶ୍ୟତାଂ ପାଣ୍ଡୁ ପୁତ୍ରାଣାଂ ଆଚାର୍ଯ୍ୟ ମହତୀଂ ଚ ମମ୍ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଦୁର୍ଯ୍ୟୋଧନ କହିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ରଚନା କରାଯାଇଥିବା ସୈନ୍ୟମାନଙ୍କୁ ଦେଖନ୍ତୁ। ଏଠାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ ତାଙ୍କର ଭୁଲ ସମ୍ବନ୍ଧରେ ଇଙ୍ଗିତ କରି କହିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦଙ୍କ ସହ ଏକ ରାଜନୈତିକ କଳହ ଥିଲା। ଦ୍ରୁପଦ ଅର୍ଜୁନଙ୍କ ପତ୍ନୀ ଦ୍ରୌପଦୀଙ୍କ ପିତା ଥିଲେ ଏବଂ ଦ୍ରୁପଦ ପ୍ରତିଶୋଧ ନେବା ପାଇଁ ଏକ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞରେ ସେ ଏକ ପୁତ୍ର ଲାଭ କରିଥିଲେ, ଯାହାର କି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବାର କ୍ଷମତା ଥିଲା। ଏହା ସେ ଭଲ ଭାବରେ ଜାଣିଥିଲେ। କିନ୍ତୁ ଯେତେବେଳେ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ସାମରିକ ଶିକ୍ଷା ପାଇଁ ଆସିଥିଲେ, ସେ ତାଙ୍କୁ ବିନା ଦ୍ୱିଧାରେ ସମସ୍ତ ସାମରିକ କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ବର୍ତ୍ତମାନ ଧୃଷ୍ଟଦ୍ୟୁମ୍ନ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ। ଏହାକୁ ଦୁର୍ଯ୍ୟୋଧନ ଇଙ୍ଗିତ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଥିଲେ ଏବଂ ଏଠାରେ ମଧ୍ୟ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅର୍ଜୁନଙ୍କ ବିଷୟରେ କହିଲେ, ଯିଏକି ତାଙ୍କର ଅତି ପ୍ରିୟ ଶିଷ୍ୟ ଥିଲେ ଏବଂ କହିଲେ ଯେ ଯଦି ଆମେ ଯୁଦ୍ଧରେ ଶିଥିଳତା ଅବଲମ୍ବନ କରିବା, ତାହେଲେ ଆମକୁ ପରାଜୟ ସ୍ୱୀକାର କରିବାକୁ ହେବ। ଜୟ ଶ୍ରୀକୃଷ୍ଣ।